ନମସ୍କାର, ମୁଁ ଆପଣମାନଙ୍କର ଦେବବ୍ରତ ମହାନ୍ତି, ପ୍ରିୟର ବିକି। ମୋ ସହିତ ଅଛନ୍ତି ବଡ଼ ଭାଇ, ଯୁବ ସମାଜସେବୀ ଜ୍ୟୋତି ହରିଚନ୍ଦନ ହାପି ଭାଇ, ସାନ ଭାଇ ଶ୍ରୀ ବିନାୟକ ୟୁଥ୍ ଆସୋସିଏସନର ପ୍ରମୁଖ କାର୍ଯ୍ୟକର୍ତ୍ତା ଶ୍ରୀ ବିକାଶ ମହାନ୍ତି ଭୋଳୁ। ଆମେ, ମୁଁ ଏବଂ ମୋ ଟିମ୍ ବିଗତ କିଛି ଦିନ ହେବ ଆମ ନେତା ଶ୍ରୀଯୁକ୍ତ ଅଭିଳାଷ ମାଣିଆ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ପ୍ରୟାସ ଜାରି ରଖିଛୁ। ଆଜି ଆମେ ଅଭିଳାଷ ମାଣିଆ ଭାଇଙ୍କ ସହଯୋଗରେ ଆଜି ଆମେ ବାହାରିଛୁ। ଏବେ ଏଇ କିଛି ସାମଗ୍ରୀ ଆମେ ଧରିକି ବାହାରିଛୁ ଲୋକମାନଙ୍କ ସେବାରେ। ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରତି ଥିବ, ସ୍ନେହ ସଦା ଭଲ ପାଇବା ଆମ ପ୍ରତି ରଖିବ। ନମସ୍କାର। ନମସ୍କାର, ମୁଁ ଆପଣଙ୍କର ଦେବବ୍ରତ ମହାନ୍ତି। ଆମେ ଆସି ପହଞ୍ଚୁ ନୂଆସାହିର ରାଧାମୋହନ ମନ୍ଦିର ପରିସରରେ। ଆମେ ଏବେ ପୂର୍ବ ଭାଇନାଙ୍କ ପାଖରେ ଅଭିଳାଷ ମାଣିଆଙ୍କ ନେତୃତ୍ୱରେ ଯେଉଁ ଆମେ ଆମ ଟିମ୍ଟା ସେବା କାର୍ଯ୍ୟରେ ଲାଗିଛୁ, ଆମେ ଭାଇନାଙ୍କ ପାଖରେ ଆସିଛୁ ସହଯୋଗର ହାତ ବଢ଼ାଇବା ପାଇଁ। ମୁଁ ଟିକେ କହିବି ସାନ ଭାଇକୁ କ୍ୟାମେରା ଭାଇନାଙ୍କ ପାଖକୁ ଆଣିବା ପାଇଁ। ଭାଇନା, ଆପଣଙ୍କୁ ମାଣିଆଙ୍କ ତରଫରୁ ସହଯୋଗ ହେଲା, ଆପଣ ଆମ ପ୍ରତି ମାନେ ଏଇ ଯେଉଁ ସହଯୋଗ ପ୍ରତି ଆପଣ ଖୁସି ଅଛନ୍ତି? ବହୁତ ଖୁସି ଅଛୁ। ମାନେ ମଙ୍ଗଳ କରନ୍ତୁ ଆଉ ଭଗବାନ ସତର୍କ ଦେଉଥାନ୍ତୁ। ଆମ ସାହାଯ୍ୟ ପାଇଲେ ଖୁସି, ବହୁତ ଖୁସି ଲାଗେ। ସରକାରଙ୍କ ତରଫରୁ ଆପଣଙ୍କ ପାଖରେ କିଛି ସହଯୋଗ ପହଞ୍ଚିଛି? ନାଇଁ, କିଛି ପହଞ୍ଚୁନି। ମାଣିଆ ଭାଇଙ୍କ ତରଫରୁ ଯଦି ସହଯୋଗଟି ଆପଣଙ୍କ ପାଖରେ ପହଞ୍ଚି ବହୁତ ଆପଣ ଖୁସି। ଆପଣ ବହୁତ ଖୁସି ଅଛନ୍ତି ହଁ, ତ? ଭଗବାନ ତାଙ୍କୁ ସତ୍ୟ ଆପଣ ଟିକେ ଦେଉଥିବେ। ଆଶୀର୍ବାଦ ରଖିଥିବେ ମୁଁ ଆମମାନଙ୍କୁ। ପ୍ରଭୁଙ୍କୁ ଡାକୁଛି, ଭଗବାନ ତାଙ୍କୁ ସତ୍ୟ ଦେଉଥାନ୍ତୁ। ଆମ ସଂସାର ସୁଖ ରହୁ, ଶରୀର ବି ଆରୋଗ୍ୟ ରହୁ ସଦା ସର୍ବଦା। ଆସୁଛି ଭାଇନା, ହଁ, ଟିକେ ବ୍ରାହ୍ମଣ ଆମେ ଖୁସି। ପିଲାମାନଙ୍କ ଉପରେ ଆଶୀର୍ବାଦ। ସମସ୍ତଙ୍କର ମଙ୍ଗଳ ହଉ। ନମସ୍କାର, ମୁଁ ଆପଣମାନଙ୍କର ଦେବବ୍ରତ ମହାନ୍ତି, ପ୍ରିୟର ବିକି। ମୋ ସହିତ ଅଛନ୍ତି ଯୁବ ସମାଜସେବୀ ଜ୍ୟୋତି ହରିଚନ୍ଦନ ଏବଂ ଶ୍ରୀ ବିନାୟକ ୟୁଥ୍ ଆସୋସିଏସନର ସଦସ୍ୟ ଶ୍ରୀ ବିକାଶ ମହାନ୍ତି ଏବଂ ରବି ମହାରଣା। ଏବେ ଆମେ ଆସିକି ପହଞ୍ଚି ୟୁନିଟ୍ 8 ସାଇବାବା ମନ୍ଦିର ପ୍ରାଙ୍ଗଣରେ। ସରକାରଙ୍କ ତରଫରୁ ସମସ୍ତଙ୍କ ପାଇଁ କିଛି କିଛି ସୁବିଧା ହେଇଥିଲା ବେଳେ କି ଆମ ପୂଜକ ଭାଇନାଙ୍କ ପାଇଁ କିଛି ଟିକେ ବ୍ୟବସ୍ଥା ହେଇନାହିଁ, ଯେଉଁଟା ଭାରି ଦୁଃଖଦ ବିଷୟ। ଏବଂ ଆମେ ଆଶା କରୁଛୁ କି ଆମ ତରଫରୁ ଗୋଟେ ଛୋଟିଆ ପ୍ରୟାସ, ଆମେ ଆମ ନେତା ଶ୍ରୀଯୁକ୍ତ ଅଭିଳାଷ ମାଣିଆଙ୍କ ପରାମର୍ଶ କ୍ରମେ ଆମେ ଆମ ଅଞ୍ଚଳର ସବୁ ଧର୍ମାନୁଷ୍ଠାନର ପୂଜକମାନଙ୍କୁ ଆମେ ତାଙ୍କ ପାଖରେ ଯାଇ ପହଞ୍ଚୁଛୁ, କିଛିଟା ଆମ ତରଫରୁ ସହଯୋଗର ହାତ ବଢ଼େଇଛୁ। ଆମେ ଏବେ ମୁଁ ଆମେ ଆମ ସଦସ୍ୟ ବିକାଶ ମହାନ୍ତିଙ୍କୁ ଅନୁରୋଧ କରିବି, ଖାଦ୍ୟ ସାମଗ୍ରୀ ଭାଇନାଙ୍କୁ ଦେବେ। ବିକେ ଭାଇ, ଧନ୍ୟବାଦ। ଅଭିଳାଷ ଭାଇଙ୍କ ଆଉ ବିକେ ବାବୁ, ଆପଣଙ୍କ ତରଫରୁ ଆମେ ଟିକେ ସେବା କରିପାରିବୁ ଆପଣ ତରଫରୁ ଭାଇନା ହିସାବରେ। ନମସ୍କାର ଭାଇନା, ଆପଣ ଟିକେ ଆଶୀର୍ବାଦ ରଖିବେ ଆମ ପିଲାମାନଙ୍କ ଉପରେ। ଆଉ ଆମେ ଆପଣଙ୍କ ପାଖରେ ସବୁବେଳେ ସବୁ ସମୟରେ ଅଛୁ। ନମସ୍କାର, ମୁଁ ଆପଣମାନଙ୍କ ଦେବବ୍ରତ ମହାନ୍ତି, ପ୍ରିୟର ବିକି। ମୋ ସହିତ ବଡ଼ ଭାଇ ଅଛନ୍ତି ଯୁବ ସମାଜସେବୀ ଜ୍ୟୋତି ହରିଚନ୍ଦନ ହାପି ଭାଇ ଏବଂ ଶ୍ରୀ ବିନାୟକ ୟୁଥ୍ ଆସୋସିଏସନର ସଦସ୍ୟ ଶ୍ରୀ ବିକାଶ ମହାନ୍ତି ଏବଂ ରବି ମହାରଣା। ଆମେ ଏବେ ଆସିକି ପହଞ୍ଚିଛୁ ଆମ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ। ଆମେ ଏବେ ପୂଜକ ଭାଇନାଙ୍କ ପାଇଁ ଆମ ନେତା ଶ୍ରୀଯୁକ୍ତ ଅଭିଳାଷ ମାଣିଆ ଭାଇଙ୍କ ତରଫରୁ କିଛିଟା ସହଯୋଗର ହାତ ବଢ଼େଇଛୁ ଭାଇନାଙ୍କ ପାଇଁ। ମୁଁ ଆମ ସଦସ୍ୟମାନଙ୍କୁ ଅନୁରୋଧ କରିବି ଭାଇନାଙ୍କୁ ଆମ ଖାଦ୍ୟ ସାମଗ୍ରୀ ଗୁଡ଼ିକ ହସ୍ତାନ୍ତର କରିବା ପାଇଁ। ଆଜ୍ଞା ଭାଇ, ଯେମିତି ମାଣିଆ ଭାଇଙ୍କ ତରଫରୁ ଆପଣଙ୍କୁ ସହଯୋଗ ହେଇଛି ହଉ ହଁ। ଆଉ ଆପଣ କିଛି ଯଦି କହିବେ। ଯାହା ହଉ, ଆମର ତ ବର୍ତ୍ତମାନ ସୁଦ୍ଧା ଆଜିକି ମାସେ ପର୍ଯ୍ୟନ୍ତ ଆମେ କୌଣସି ନେତାଙ୍କର ଆମେ ଆଉ ଦର୍ଶନ ନାହିଁ କି କିଛି ସାହାଯ୍ୟ ନାହିଁ। ଏଇଟା ବହୁତ ଗୌରବର କଥା। ଆଉ ମାଣିଆକୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କର ଗତିପଥ କୁସୁମିତ, ଲକ୍ଷ୍ମୀନାରାୟଣ କୁସୁମ ବୃଷ୍ଟି କରନ୍ତୁ, ତାଙ୍କର ଆସନ୍ତା ଆଶା ଆକାଂକ୍ଷା ଭଗବାନ ପୂରଣ କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି ଲକ୍ଷ୍ମୀନାରାୟଣକୁ। ମୁଁ ବହୁତ ଆନନ୍ଦିତ ଆଉ ବହୁତ ଖୁସି। ଭାଇନା, ଆମ ଉପରେ ଟିକେ ଆଶୀର୍ବାଦ। ହଁ, ରହିଲା ବିକି। ମୁଁ ତମେ ଜାଣିଛି ଗଲାବେଳେ। ହଉ।